ଘଇତାକୁ ହଟେଇ ଦେବେ, ଇଏ ପଶିବେ। ଆଉ ବଢ଼ିଆ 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 ପ୍ଲାନିଂ ତାଙ୍କର, ମୁଁ ଜାଣିପାରୁଛି ଯେ ମୁଁ କ'ଣ ଏଇଟା ସମସ୍ତେ ଜାଣିଛନ୍ତି। ମୁଁ କହିଲି ଶୋଇଛନ୍ତି ଘରେ, ବରଷା ରାଣୀ ବର୍ଷାରେ ଭିଜେଇ ଦେଇଛନ୍ତି ଯେ ଏବେ ଟିକେ ପୋଛାପୋଛି ହେଇ ଘରେ ଶୋଇଛନ୍ତି, ଜ୍ୱର ହେଇଯାଇଛି ତାଙ୍କୁ। ଯଦି ସେମିତି କିଛି ଅନୁଭବଙ୍କର ରିଆକ୍ସନ ପରେ ପରେ ସିଏ ବହୁତ ରାଗି ଯାଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଯଦି ତାକୁ ଏତେ ରାଗ ଲାଗୁଛି, ଘଇତାକୁ ସସମ୍ମାନ ନେଇଯାଉନି, ଘଇତା ଗୋଡ଼ ତଳେ ପଡ଼ୁନି, ପରିବାର ଯେଉଁ ଭାଙ୍ଗି ଯାଇଛି, ଛାରଖାର ହେଇଯାଇଛି, ତାକୁ ଯୋଡ଼ି ଦେଉନି। ଗୋଟେ ନାରୀ ଚାହିଁଲେ ସବୁ କରିପାରିବ। ଏବେ ତ ସମୟ ଅଛି, ମୁଁ ବି କହୁଛି ଏବେ ବି ସମୟ ଅଛି, ସେ ନିଜକୁ ସୁଧାର ନିଅନ୍ତୁ। ଯାହା ଭୁଲ ଅଛି ଗଣମାଧ୍ୟମ ଆଗରେ ଓଡ଼ିଶାବାସୀଙ୍କୁ ପରିପ୍ରକାଶ କରନ୍ତୁ। ଯେତିକି ଅପମାନ ପାଇଛନ୍ତି ଅନୁଭବ ମହାନ୍ତି ତାଙ୍କ ପାଇଁ, ସେ ଅପମାନ ତକ ଫେରେଇ ଦିଅନ୍ତୁ। ତାଙ୍କ ନିଜ ତାଙ୍କ ପରିବାରକୁ, ଅନୁଭବଙ୍କ ପରିବାରକୁ ନିଜର କରି, ଅନୁଭବକୁ ନିଜର କରି, ସବୁ ଭୁଲକୁ ସ୍ୱୀକାର କରି ସବୁଦିନ ପାଇଁ ଅନୁଭବ ପଳେଇ ଆସନ୍ତୁ, ବହୁତ ବଢ଼ିଆ ହେବ। ନା, ସିଏ ସେଗୁଡ଼ା କରିବେନି। ମୁଁ କ'ଣ ଦେଖୁଥିଲି, ସେ ଆମର ଯାଉଛନ୍ତି ପ୍ରଚାର ପ୍ରସାର କରିବାକୁ ମୋ ଧନର, ମାନେ ମାନ୍ୟବରଙ୍କର। ଓହୋ, ବିଜେଡ଼ିରେ ବସିବାର ବୋଧେ ଅଛି ବୋଧେ ପ୍ଲାନିଂ, ନହେଲେ ପ୍ରଚାର ପ୍ରସାର କାହିଁ କରିବାକୁ ଯାଉଛନ୍ତି? ଓ ଘଇତାକୁ ହଟେଇ ଦେବେ, ଇଏ ପଶିବେ। ଆଉ ବଢ଼ିଆ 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 ପ୍ଲାନିଂ ତାଙ୍କର, ମୁଁ ଜାଣିପାରୁଛି ଯେ ମୁଁ କ'ଣ ଏଇଟା ସମସ୍ତେ ଜାଣିଛନ୍ତି। କହୁଛନ୍ତି ଯେ ନାଇଁ, ଆପଣ ତାଙ୍କ ଫ୍ୟାମିଲି ମ୍ୟାଟର ବିଷୟରେ ପଶିବା ଉଚିତ ନୁହଁ। ମୁଁ ପଶିବା ଉଚିତ ନୁହଁ। ମୁଁ ଖାସ କରି ଅନୁଭବଙ୍କୁ ମୁଁ ସପୋର୍ଟ ଦେଉଛି, ଦେବି, ଆଗକୁ ବି ଦେବି, ଏବେ ଦେଉଛି, ବୁଝିଲା ନା ନାଇଁ? କ'ଣ ତାଙ୍କ କଥାରେ ମୁଁ ଚାଲିବି? ତାଙ୍କ ହିସାବରେ ମୋ ଜୀବନ ଚାଲିବ? ତାଙ୍କ ହିସାବରେ ମୁଁ ଚାଲିବି? ଆଁ ଯଦି ତାଙ୍କୁ ଏତେ ଭଲ ଲାଗୁନି କିଏ ତାଙ୍କ ପରିବାର ଭିତରେ ଇଣ୍ଟରଫେୟାର ନ କରୁ, ତାହେଲେ ସେ ଗୋଟେ କାମ କରୁନାହାନ୍ତି। ମୁଁ ଯାହା କହିଲି ୟା ପୂର୍ବରୁ, ସେ କାମ କରନ୍ତୁ, ସବୁଠାରୁ ବେଟର୍ ହେବ। ଯଦି ଆପଣଙ୍କର ନାଁରେ ଯେଉଁ ଚର୍ଚ୍ଚା ହେଲା ଯେ ଅନୁଭବ ମହାନ୍ତିଙ୍କ ସହିତ ଆପଣ ଯେଉଁ ପୋଷ୍ଟ କଲେ, ତାପରେ ପରେ ବିଭିନ୍ନ ଯାତ୍ରା ଅନୁଷ୍ଠାନକୁ ଗଲାବେଳକୁ ଆପଣ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। ହଁ ହଁ, ଦର୍ଶକ ତ ଏମିତି କହୁଛନ୍ତି, ଅନୁଭବ ଭାଇ କୁଆଡ଼େ ଗଲେ, ରାଣୀ ଅପା କୁଆଡ଼େ ଗଲେ? ମୁଁ କହିଲି ଶୋଇଛନ୍ତି ଘରେ, ବରଷା ରାଣୀ ବର୍ଷାରେ ଭିଜେଇ ଦେଇଛନ୍ତି ଯେ ଏବେ ଟିକେ ପୋଛାପୋଛି ହେଇ ଘରେ ଶୋଇଛନ୍ତି, ଜ୍ୱର ହେଇଯାଇଛି ତାଙ୍କୁ।